ଆଚ୍ଛା ଆମର ଯେଉଁ ଫ୍ଲାୟାସ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ କରିଛି ସେଥିରେ ଆମର ବିଭିନ୍ନ ଖାଲୁଆ ଜମିରେ ସେ ଜମିର କିସମ ଆପଣଙ୍କ ନନ୍ ଏଗ୍ରିକଲଚରାଲ ହେବା କଥା ମାନେ ଚାଷ ଜମି ହେବା କଥା ନୁହେଁ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କିମ୍ବା ପତିତ ଜମି ସେଇ ଇଣ୍ଡଷ୍ଟ୍ରିଆଲ ପତିତ ଆଉ ଘରବାରି ଜମିରେ ସେମାନେ ଆପ୍ଲିକେସନ୍ ଆମ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଆପ୍ଲିକେସନ୍ ଦେବେ ଆମେ ସେଇଟା ଇନ୍ସପେକ୍ସନ୍ କରିବୁ ଇନ୍ସପେକ୍ସନ୍ କରିଲା ପରେ ଯଦି ସେଇ ଜାଗାଟା ସୁଇଟେବୁଲ୍ ଥିବ ଆସ୍ ପକାଇବା ପାଇଁ ଆଉ ଖାଲୁଆ ଜାଗା ଥିବ ଆମେ ତାଙ୍କୁ ପାରମିସନ୍ ଦେଇଥାନ୍ତୁ ଦେଇ ସାରିଲା ପରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ୍ କନସେଣ୍ଟ ଟୁ ଅପରେଟ୍ ଦେଇ ସାରିଲା ପରେ ସେଇ ପାୱାର ପ୍ଲାଣ୍ଟ ଆସିକି ସେଇଠି ଫ୍ଲାୟାସ୍ ଡମ୍ପିଂ କରିବା କଥା। ଫ୍ଲାୟାସ୍ ପକେଇଲା ପରେ ଉପରେ ମାଟି ପକେଇବା କଥା। ଫ୍ଲାୟାସ୍ ପକେଇଲା ବେଳେ ଆମେ ଯେଉଁ ସର୍ତ୍ତାବଳୀ ଦେଇଥାନ୍ତୁ ଫ୍ଲାୟାସ୍ ପକେଇ ସାରିଲା ପରେ ସେଠି ଗୋଟେ ଥିନ୍ ଲେୟାରର ଆଉ ଥିକ୍ ଲେୟାରର ମାଟି ସେଠି ଆଚ୍ଛାଦିତ କରିବା କଥା। ଏବେ ଆମର ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରେ 10ଟା ସ୍ଥାନରେ ବେଦାନ୍ତ ଲିମିଟେଡ୍ ଇଲିଗାଲ ଫ୍ଲାୟାସ୍ ଡିସ୍ପୋଜାଲ୍ କରୁଥିଲା ଯେଉଁଟାକି ଆମେ ସରପ୍ରାଇଜ୍ ଇନ୍ସପେକ୍ସନ୍ କରିଥିଲୁ। ତାପରେ କିଛିଟା ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ବି ଆମକୁ କମ୍ପ୍ଲେନ୍ କରିଥିଲେ ସେଠି ଯାଇକି ଆମେ ଦେଖିଥିଲୁ ଦେଖି ସାରିଲା ପରେ ଆମେ ଦେଖିଲୁ ଆରାଉଣ୍ଡ ସମ୍ବଲପୁରରେ 8ଟା ଜାଗାରେ ଆଉ ବରଗଡ଼ ଜିଲ୍ଲାରେ 2ଟା ଜାଗାରେ ସେମାନେ ବିନା ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ର କନସେଣ୍ଟ ଟୁ ଏଷ୍ଟାବ୍ଲିଶ୍ ଆଉ କନସେଣ୍ଟ ଟୁ ଅପରେଟ୍ ନ ନେଇକି ସେଠି ଡିସ୍ପୋଜାଲ୍ କରୁଥିଲେ। ତେଣୁ ସେଇଟା ଆମେ ଆମର ଯେଉଁଟା ଆମର ହେଡ଼କ୍ୱାର୍ଟର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ହେଡ଼କ୍ୱାର୍ଟର ଭୁବନେଶ୍ୱରକୁ ଚିଠି ଲେଖିଥିଲୁ ଆଉ ଆମ ସାଙ୍ଗେ RTO ବି ଯାଇଥିଲେ ଆଉ ଲୋକାଲ ପୁଲିସ ବି ଯାଇଥିଲେ। RTO ବି ସେ ଓଭରଲୋଡ଼ିଂ ପାଇଁ ଫାଇନ୍ କାଟିଥିଲେ ଏବଂ ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଥିଲୁ ଆଉ ଆମ ଅଫିସ୍ ଅଣ୍ଡରରେ ଆରାଉଣ୍ଡ 13,11,47,000 ଟଙ୍କା ଜୋରିମାନା ଦେବା ପାଇଁ ସୁପାରିଶ କରିଥିଲୁ ଆଉ ତାପରେ ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ହେଡ଼୍ ଅଫିସରୁ ଲେଟର ଇସ୍ୟୁ ହୋଇଛି ତାକୁ ଜୋରିମାନା ଦେବା ପାଇଁ। ମାନେ ସାଧାରଣତଃ ପ୍ରାଇଭେଟ୍ ଜମିରେ ରାସ୍ତା କଡ଼ରେ ଯେଉଁଟା SH ଷ୍ଟେଟ୍ ହାଇୱେର କଡ଼ରେ ଆଉ ନ୍ୟାସନାଲ୍ ହାଇୱେ କଡ଼ରେ ଆଉ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଖାଲୁଆ ଜମି ଥିଲେ ସେଇଠି ଯାଇକି ଟ୍ରକ୍ ଏମାନେ ଜେନେରାଲି ରାତି ବେଳେ ଯାଇକି ସେଟାକୁ ଡିସ୍ପୋଜାଲ୍ କରିଦେଉଥିଲେ।